ଘଟଗାଁ ବିଇଓ ଅଫିସ ନିକଟରୁ ବିଷଧର ସାପ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ କ୍ୟାଡିନେରୁ ସ୍ୱାଗତ କରୁଛି। ମୁଁ କବିନ୍ଦ୍ର ରାଉତ। ଘଟଗାଁ ସ୍ଥିତ ବିଇଓ କାର୍ଯ୍ୟାଳୟ ନିକଟରୁ ଆଜି ସକାଳେ ଏକ ବିଷଧର ସାପକୁ ବନ ବିଭାଗ ଉଦ୍ଧାର କରିଛି। ବିଇଓ କାର୍ଯ୍ୟାଳୟ ନିକଟରେ ଡ୍ରେନ୍ରେ ଏହି ସାପଟିକୁ ଗ୍ରାମର କିଛି ଯୁବକ ଦେଖି ଘଟଗାଁ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ଏହି ବିଷାକ୍ତ ସାପଟି ଚନ୍ଦନବଡ଼ା ପ୍ରଜାତିର ବୋଲି ଜଣାପଡ଼ିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡ଼ି ନଦୁଡ଼ିଆ।